हाय समस्तंकु वेलकम बैक टू माय यूट्यूब चैनल। आपण माने तो वीडियो रो टाइटल आउ थंबनेल लु जानि जाइथिबे कि आजिरो वीडियो रो टॉपिक कोन। बहुत ही रिक्वेस्टेड टॉपिक। बहुत झियो माने मेसेज करचोन कि दीदी बाहाघर आगुक अछि, आमर एते पेशेंस नहीं कि आमे किछ हर्बल जिनस लगे कि निजर कलर को फेयर करबू। आमे चाहुचू किछ एम्ती प्रोडक्ट लगेबा पई जोटा कि बहुत कम दिन भीतर द रिजल्ट आमकू देखेबो। तो से जिनसटा तांकर ଇଣ୍ଡାଇରେକ୍ଟଲି ସେମାନେ କହୁଛନ୍ତି କି ଆମକୁ ଷ୍ଟେରଏଡ୍ କ୍ରିମ୍ ଦରକାର। ତ ଆମକୁ ଏମିତି କିଛି ହୁଏ କୁହ ଯାହାଦ୍ୱାରା କି ଆମେ ଷ୍ଟେରଏଡ୍ କ୍ରିମ୍ ଲଗେଇବୁ କିନ୍ତୁ ତା'ର ସାଇଡ୍ ଇଫେକ୍ଟ ଆମକୁ କିଛି ଯେମିତି ନ ବାହାରିବ। ତ ସେଇ ରିଲେଟେଡ୍ ଭିଡ଼ିଓଟାକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ମୁଁ ଯାହା ବି ଇନଫର୍ମେସନ୍ ଦେବି ଆପଣମାନେ ଠିକ୍ ଭାବରେ ପାଇପାରିବେ। କାରଣ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଆଉ କିଛି ବି ଜିନିଷ ଆପଣ ଯଦି ଏପଟ ସେପଟ କରିବେ ରେସ୍ପନ୍ସିବୁଲ ସେଇଥିପାଇଁ ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଭିଡ଼ିଓ ବନାଉଛି। କାରଣ ମୁଁ ଜାଣିଛି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଝିଅମାନଙ୍କର ଏବେ ହେଉଛି କଲର୍ ରିଲେଟେଡ଼। ବାହାଘର ବି ହେଉନି ଆଉ ପ୍ରସ୍ତାବ ଭାଙ୍ଗି ଯାଉଛି। ଲଭ୍ ଥିଲେ ଯଦି କଲର୍ ଅଛି ଟିକେ କଳା, ସେମାନଙ୍କର ବୟଫ୍ରେଣ୍ଡ ମାନେ ଛାଡ଼ିକି ପଳାଉଛନ୍ତି। ମୋ ପାଖକୁ ଯେତିକି ମୁଁ ଯେ ଆଜେଉମାନଙ୍କ ସହିତ କଥା ହେଉଛି ସେମାନଙ୍କ ପ୍ରୋବ୍ଲେମ୍ ମୁଁ କହୁଛି। ତ ଏମିତି ଗୁଡ଼ାଏ ଜିନିଷ ଆସୁଛି କମେଣ୍ଟରେ। ତ ତାଙ୍କ ପାଇଁ ସଲ୍ୟୁସନ୍ ମୁଁ ତ ତାଙ୍କୁ ଅଲରେଡ଼ି କହିଥିଲି କି ନାଇଁ, କଲର୍ ମ୍ୟାଟର୍ କରେନି, ଯଦି ମଣିଷ ଭଲ ଅଛନ୍ତି ତ ଠିକ୍ ଅଛି। ବଟ୍ କ'ଣ କରିବା, ଆଜିକାଲି ତ ଚାଲିଛି ଏଇ ଜିନିଷଟା ବହୁତ ବହୁତ ମାତ୍ରାରେ ବଢ଼ିଗଲାଣି, କଲର୍କୁ ନେଇକି ଜିନିଷଟା ପ୍ରୋବ୍ଲେମ୍ କରିବାଟା। ଆରେଞ୍ଜ ମ୍ୟାରେଜ୍ ହଉ, ଲଭ୍ ମ୍ୟାରେଜ୍ ହଉ, କଲର୍ଟା ବହୁତ ଇମ୍ପୋର୍ଟାଣ୍ଟ ଏବେ ରଖୁଛି ଲୋକମାନଙ୍କ ପାଇଁ। ତ ସେଇ ଜିନିଷଟାକୁ ଧ୍ୟାନରେ ରଖିକି ସେମାନେ ବି ଆଉ କ'ଣ କରିବେ, ଝିଅ ଗୁଡ଼ାକ ଆଉ କିଛି ତାଙ୍କ ପାଖରେ ଉପାୟ ହିଁ ନାହିଁ। ଏମିତି କିଛି ଉପାୟ ରଖୁନାହାନ୍ତି ଲୋକମାନେ ଯାହାଦ୍ୱାରା କି ସେ ଆଉ କିଛି ସଲ୍ୟୁସନ୍ ବାହାର କରିପାରିବେ। ତ ଚାଲନ୍ତୁ ସେଇ ଜିନିଷ ଉପରେ ଆଜି ଫୁଲ୍ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର୍ କରିବି, କେମିତି କ'ଣ କଲେ ଆପଣମାନେ ଭଲ ରେଜଲ୍ଟ ପାଇପାରିବେ ଆଉ କେମିତି ତାକୁ ସେଫ୍ଲି ଛାଡ଼ିପାରିବେ, ସେ ଜିନିଷଟା ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଦୟାକରିକି ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ, ଆଉ ଯେଉଁମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍ଟାକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ। ଦେଖନ୍ତୁ ମୁଁ ଷ୍ଟାର୍ଟିଂରୁ ବି ଷ୍ଟେରଏଡ଼୍ କ୍ରିମ୍ର ଏଗ୍ନେଷ୍ଟରେ ଥିଲି କି ନାଇଁ, ଷ୍ଟେରଏଡ଼୍ ଯାହା ବି କରନ୍ତୁ, ଯେକୌଣସି ହୋମ୍ ରେମେଡ଼ିଜ୍ ଆପଣ ଟ୍ରାଏ କରନ୍ତୁ, ହର୍ବାଲ୍ର ଜିନିଷ ଟ୍ରାଏ କରନ୍ତୁ, କିନ୍ତୁ ଷ୍ଟେରଏଡ଼୍ କ୍ରିମ୍ଟାକୁ ଟିକିଏ ଆଭଏଡ଼୍ କରନ୍ତୁ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଏତେ ସାରା ରିକ୍ୱେଷ୍ଟ ଆସିଲା ତ ଆଉ କ'ଣ କରିବା, କିଛି ଉପାୟ ହିଁ ମୋ ପାଖରେ ନାହିଁ। ତ ଆପଣମାନଙ୍କୁ ଆଜି ସେଫ୍ର ମାନେ ସେଫ୍ଲି ଆପଣମାନେ କେମିତି ଲଗେଇ ପାରିବେ ସେ ଜିନିଷଟା ସେୟାର୍ କରୁଛି, ଟିକିଏ ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ ଷ୍ଟେରଏଡ଼୍ କ୍ରିମ୍ ଭିତରେ ଆମର ଯାଉଛି ପାଣ୍ଡ୍ରମ୍ ପ୍ଲସ୍, ଭେଟନାଭେଟ୍, ସ୍କିନ୍ ଲାଇଟ୍, ସ୍କିନ୍ ସାଇନ୍, ଡର୍ମସ୍ କରିକି ଗୋଟେ କ୍ରିମ୍ ଅଛି। ତ ସେଇ କ୍ରିମ୍ ଗୁଡ଼ା ଆମର ଯାଉଛି ଷ୍ଟେରଏଡ଼୍ ଭିତରେ, ଆପଣମାନେ ତ କ୍ଲିଅର୍ ହେଇଯାଇଥିବେ। ଆଉ ଆହୁରି ଗୁଡ଼ାଏ କ୍ରିମ୍ ଅଛି ଯାହାର ନାଁ ହୁଏତ ଅଲଗା ଅଲଗା, କିନ୍ତୁ ତା ଦେହରେ ଷ୍ଟେରଏଡ଼୍ ବାଲା ଜିନିଷ ଗୁଡ଼ା ହିଁ ଅଛି। ଆପଣମାନେ ଦେଖିବେ ଟ୍ରେଟିନନ୍ ଥିବ ଆଉ, ତ ଆପଣମାନେ ସେଇ ଜିନିଷଟାକୁ ଟିକେ ଧ୍ୟାନ ରଖିବେ। ସେଇ କମ୍ପୋନେଣ୍ଟ ଥିବା ଜିନିଷ ଗୁଡ଼ାକ ଷ୍ଟେରଏଡ଼୍ ଭିତରେ ଯିବେ ଆଉ ଆପଣମାନଙ୍କର ସ୍କିନ୍କୁ ବହୁତ ଜଲ୍ଦି ସେମାନେ ଫେୟାର୍ କରିବାରେ ହେଲ୍ପ କରିବେ। ବହୁତ ଜଲ୍ଦି ଇନ୍ ଦ ସେନ୍ସ ଆପଣମାନେ ଯଦି ସ୍କିନ୍ ଆପଣମାନଙ୍କର ଠିକ୍ଠାକ୍ ଅଛି କିନ୍ତୁ କଲର୍ ଟିକେ ଡଲ୍ ଅଛି, ତ ଆପଣମାନଙ୍କୁ ମିନିମମ୍ ସେ 7-8 ଦିନ ଭିତରେ ବଢ଼ିଆ ଭାବରେ କ୍ଲିଅର୍ କରିବା କରିଦେବ। ମୋ ଜାଣିବାରେ ବହୁତ ଜଲ୍ଦି ସେ ଇଫେକ୍ଟ ଦେଖାଏ। ତ ଆପଣମାନେ ମ୍ୟାକ୍ସିମମ୍ ତାକୁ ଯେତେବେଳେ 15 ଦିନ ୟୁଜ୍ କରିଦେବେ ନା, ତ ଆପଣମାନେ ଭିଜିବୁଲ୍ ରେଜଲ୍ଟ ପୁରା ବହୁତ ବଢ଼ିଆ ଭାବରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ତା'ର ପ୍ରାଇସ୍ ବି ଏତେ ହାଇ ରହୁନି, ବହୁତ କମ୍ ବଜେଟ୍ରେ ଏସବୁ କ୍ରିମ୍ ମିଳୁଛି, ଆପଣମାନେ ଚାହିଁଲେ ତାକୁ ମାର୍କେଟ୍ରୁ ପର୍ଚେସ୍ କରିପାରିବେ। ଯଦି ଆପଣମାନେ କୌଣସି ଡକ୍ଟରଙ୍କ କନ୍ସର୍ନ ଏହାକୁ ୟୁଜ୍ କରୁଛନ୍ତି ଭଲ କଥା, ଯଦି ଆପଣମାନେ କାହା କଥାରେ କି କିଏ ଆପଣମାନଙ୍କୁ ସଜେଷ୍ଟ କରିଛି ଆପଣମାନେ ଲଗାଉଛନ୍ତି, ସାଙ୍ଗ ହଉ ୟୁଟ୍ୟୁବ୍ ହଉ, ତ ଆପଣମାନଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ଏଇ କ୍ରିମ୍ ଗୁଡ଼ାକ ଲଙ୍ଗ୍ ଟର୍ମ ପାଇଁ କେବେ ବି ନୁହଁ। ସେଫ୍ରେ ହଉ ମୁଁ କହୁଛି ଉପାୟ, କିନ୍ତୁ ତାକୁ ଲଙ୍ଗ୍ ଟର୍ମ ପାଇଁ କେବେ ବି ୟୁଜ୍ କରିବେ ନାହିଁ। ଯେଉଁଠି ଆପଣଙ୍କୁ ଲାଗିଲା ବାହାଘର ଯଦି ଆପଣମାନଙ୍କର ଅଛି, ଆକୁ ମାସେ ପୂର୍ବରୁ ଆପଣମାନେ ୟୁଜ୍ କରନ୍ତୁ, ମାସେ ଭିତରେ ଆପଣମାନେ ବଢ଼ିଆ ରେଜଲ୍ଟ ପାଇଯିବେ, ତାପରେ ଆପଣମାନେ ଚେଷ୍ଟା କରିବେ ଆକୁ ଛାଡ଼ିବା ପାଇଁ। ଆଉ ଯେତେବେଳେ ଆପଣମାନଙ୍କର ଭିଜିବୁଲ୍ ରେଜଲ୍ଟ ଆସିଯିବ, ଆପଣ ଯେଉଁ କଲର୍ ଆପଣ ଚାହୁଁଛନ୍ତି ସେଇ କଲର୍ ଆପଣମାନେ ପାଇଯିବେ, ତାପରେ ଆପଣମାନଙ୍କୁ ଗୋଟେ ଜିନିଷ ଫଲୋ କରିବାକୁ ପଡ଼ିବ କି ଯେଉଁ କ୍ରିମ୍ଟା ଆପଣ ଡେଲି ବେସିକ୍ରେ ଲଗାଉଥିଲେ, ଆଉ ହଁ ଆକୁ ରାତିରେ ହିଁ ଲଗେଇବେ, ଦିନରେ ଲଗେଇବେ ନାହିଁ। ଆକୁ ଲଗେଇଲେ ଆପଣମାନଙ୍କୁ ସନ୍ସ୍କ୍ରିନ୍ ଆଉ ମଶ୍ଚରାଇଜର୍ ମଷ୍ଟ ଲଗେଇବାକୁ ପଡ଼ିବ। ଯେତେବେଳେ ରାତିରେ ଆପଣ ଲଗାଉଛନ୍ତି, 15 ଦିନ ମାସେ ହେଇଗଲା, ଆପଣମାନଙ୍କୁ ଭିଜିବୁଲ୍ ରେଜଲ୍ଟ ମିଳିଗଲା, ତାପରେ ଆପଣମାନେ ଆକୁ କଣ୍ଟିନ୍ୟୁ ଲଗେଇବେ ନାହିଁ। ଆକୁ ଆପଣମାନେ
ଗୋଟେ ଦିନ ଗ୍ୟାପ୍ ଛାଡ଼ିକି ଲଗେଇବେ, ତାପରେ 7-8 ଦିନ ପରେ 2 ଦିନ ଗ୍ୟାପ୍ ଦେଇକି ଲଗେଇବେ, ତାପରେ କ'ଣ କରିବେ ନା 3 ଦିନ ଗ୍ୟାପ୍ ଦେବେ। ଏମିତି କରିବା ଦ୍ୱାରା ଆପଣମାନଙ୍କର କ୍ରିମ୍ ବି କଣ୍ଟିନ୍ୟୁ ରହିବ, ରେଜଲ୍ଟ ବି ସମାନ ରହିବ, ଆଉ ସାଇଡ୍ ଇଫେକ୍ଟଟା କମିଯିବ। ମାନେ ଆକୁ କଣ୍ଟିନ୍ୟୁ 15 ଦିନ କି ମାସେ ଲଗେଇଦେଲେ ତାପରେ ଏଇ ପ୍ରୋସେସ୍କୁ ନିହାତି ଭାବରେ ଫଲୋ କରିବେ। ଆଉ ସେକେଣ୍ଡ ଜିନିଷ ହେଲା, ଆପଣମାନେ ଯେତେବେଳେ ଗାଧୋଉଛନ୍ତି ନିହାତି ଭାବରେ ଭର୍ଜିନ୍ କୋକୋନଟ୍ ଅଏଲ୍ ବା ଶୁଦ୍ଧ ଦେଶୀ ନଡ଼ିଆ ତେଲ ଯେଉଁଟାକୁ ଆପଣମାନେ କହୁଛନ୍ତି, ତାର ବ୍ୟବହାର ନିହାତି ଭାବରେ ଫେସ୍ରେ ହେଉ ସ୍କିନ୍ରେ ହେଉ କରିବେ। ଆପଣ 2 ଦିନ ଯେଉଁ ଗ୍ୟାପ୍ ଦେବେ ସେଇ 2 ଦିନ ଟୋଟାଲି ଆପଣମାନେ ନାଇଟ୍ ଯେତେବେଳେ ଯିବେ ଶୋଇବା ପାଇଁ, ଆପଣ କେବଳ ଫେସ୍ରେ କୋକୋନଟ୍ ଅଏଲ୍ ହିଁ ଲଗେଇକି ଶୋଇବେ, ଯାହାଦ୍ୱାରା କି ଆପଣମାନଙ୍କର ସ୍କିନ୍ର ଟେକ୍ସଚର୍ଟା ସମାନ ରହିବ, ମାନେ ମୁଲାୟମ ରହିବ, ସଫ୍ଟ ରହିବ। ଯେଉଁ ସାଇଡ୍ ଇଫେକ୍ଟ ଯେଉଁଟା ସବୁ ଥାଏ ନା, ମାନେ ପୋଡ଼ିବାର, ଜଲନ ହେବାର, ସେଇ ଜିନିଷଟା କମିଯାଏ। କାରଣ ଆପଣମାନେ ଜାଣିଛନ୍ତି ନଡ଼ିଆ ତେଲଟା ଆମର ବହୁତ ହିଁ ଥଣ୍ଡା, ତ ଆପଣମାନଙ୍କ ସ୍କିନ୍ର ସେଇ ଯେଉଁ ଜଳାପୋଡ଼ା ଜିନିଷଟାକୁ ସିଏ ପୁରା ଭଲ ଭାବରେ ପ୍ରେସ୍ କରିକି ରଖିବ, ଯାହାଦ୍ୱାରା କି ଆପଣମାନଙ୍କର ସେ ଯେଉଁ ଜଳାପୋଡ଼ା ହୁଏ, ରେଡ଼ନେସ୍ ଆସେ, ସେଇ ଜିନିଷଟା ଆପଣମାନଙ୍କର ଆସିବ ନାହିଁ। ତ ଆପଣମାନେ ଜାଣିଗଲେ ଏଇ ଜିନିଷଟାକୁ ଫଲୋ କରିବେ। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଆକୁ ଲଙ୍ଗ୍ ଟର୍ମ ମାନେ 2 ମାସ 3 ମାସ ଏମିତି କେବେ ବି ୟୁଜ୍ କରିବେ ନାହିଁ। ଏଇଟା ଯଦି ଆପଣ କଣ୍ଟିନ୍ୟୁ ୟୁଜ୍ କଲେ ତାହେଲେ ଆପଣମାନଙ୍କୁ ସାଇଡ୍ ଇଫେକ୍ଟଟା ନିହାତି ଭାବରେ ଶୋ କରିବ। ଆପଣ ଯେତେବେଳେ 15 ଦିନ ମାସେ ଲଗେଇ ଦେଉଛନ୍ତି, ତାପରେ ଆପଣମାନେ 15 ଦିନ ଗ୍ୟାପ୍ ଦେଇଦେବେ, ଅଧିକ ଦିନ ଆପଣ ଯେତେବେଳେ ଲଗେଇଦେଲେ ସ୍କିନ୍ ଆପଣମାନଙ୍କର ଇରିଟେସନ୍ କି କିଛି ବି ଶୋ କରୁଛି, ଆପଣମାନେ 15 ଦିନ ଗ୍ୟାପ୍ ଦେଇଦେବେ, ତାପରେ ଆପଣମାନେ ଆକୁ ଲଗେଇବେ। ଆଉ ହଁ, କେବଳ ଫେସ୍ରେ ଲଗେଇବେ ନାହିଁ, କାରଣ ଗୋଟେ ଜିନିଷ ଯେତେବେଳେ ଫେସ୍ରେ ଆପଣଙ୍କର ମାନେ କଲର୍ ଫେୟାର୍ ହେଇଯିବ, ଆଉ ବେକ ଉଡ଼ା କି ହାତ ଫାତ ସବୁ ଥିବ କଳା, ତ ବହୁତ ଅଡ଼୍ ଦେଖାଯାଏ। ତା'ଠୁ ତ ବେଟର୍ ଆମର ବଡି କଲର୍ ସବୁ ସମାନ ରହିଲେ ହିଁ ମଣିଷଟା ବହୁତ ଭଲ ଲାଗିବ। ତ ଯଦି ପାରିବେ ଆପଣମାନେ ଖାଲି ଫେସ୍କୁ ଫେୟାର୍ କରିବା ପାଇଁ ଚେଷ୍ଟା କରିବେନି, ତାକୁ କିଛି ମାତ୍ରାରେ ଆପଣମାନଙ୍କ ବଡି ପାର୍ଟରେ ବି ଲଗେଇବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଯିଏ ବି ଆପଣମାନଙ୍କୁ ଦେଖିବ, ଆପଣଙ୍କ ଅପୋଜିଟ୍ ସାଇଡ୍ ଲୋକ, ତାକୁ ଲାଗିବ କି ନାଇଁ ଝିଅଟା ତାର କଲର୍ ହିଁ ଏଇଆ। ତାକୁ ଏମିତି ନ ଲାଗିବା ଦରକାର ଯେ ଇଏ କି କ'ଣ ଗୋଟେ ଲଗେଇକି ଏମିତି କଲର୍ଟା ଫିଟିଛି। ମୁଁ ଆଶା କରୁଛି ମୁଁ ଯାହା କହିବାକୁ ଚେଷ୍ଟା କରୁଛି ଆପଣମାନେ ସେଇଟା ବୁଝିପାରୁଥିବେ। ମୋ କହିବାର ରିଜିନ୍ ଏଇଆ, ଆମେ ବି ଯଦି ଅପୋଜିଟ୍ରେ ଅଛେ, ଆମ ଆଗକୁ ଗୋଟେ ଝିଅ କି ପୁଅ ଯିଏ ବି ଆସୁଛି, ତାର ଯଦି ଏଇଭଳିଆ ଦେଖୁଛେ ନା, ଆମେ ବହୁତ ମାତ୍ରାରେ ଡିଫରେନ୍ସ ଦେଖାହେଉଛି ଆମକୁ, ତାହେଲେ ଆମକୁ ବି ଲାଗିବ କେଉଁଠି ନା କେଉଁଠି, ନା ଏଇ ଝିଅର କଲର୍ ଏଇଆ ନୁହଁ, ଇଏ କ'ଣ ଗୋଟେ ଲଗେଇଛି। ତ ସେଇ ସେମ୍ ଜିନିଷ ଆମେ କଲେ ବି ଆମ ଅପୋଜିଟ୍ ଲୋକଙ୍କୁ ସେଇଆ ହିଁ ଜଣାପଡ଼ିବ। ତ ସେ ଜିନିଷଟାକୁ ଟିକେ ମାର୍କ କରିବେ, ଯେତେବେଳେ ବି ଲଗେଇବେ କ୍ରିମ୍ ଆପଣ ଚେଷ୍ଟା କରିବେ ହାର୍ଡ଼ଲି ଆପଣମାନଙ୍କ ବେକ ଆଉ ହାତ ଲଗେଇବା ପାଇଁ। ପାଦ ଗୁଡ଼ା ତ କେହି ମାନେ ଦେଖନ୍ତିନି, କିନ୍ତୁ ଯେତେବେଳେ କେସ୍ ଆସେ ଆମର ଆରେଞ୍ଜ ମ୍ୟାରେଜ୍ର ସେମାନେ ସବୁ ଦେଖନ୍ତି, ତ ସେଇଟା ଟିକେ ଧ୍ୟାନ ରଖିବେ। ହାତ ଗୁଡ଼ାକ ଟିକେ ବେଶୀ ନହେଲେ ବି ୱିକ୍ରେ 2-3 ଥର ଆପଣମାନଙ୍କୁ ଲଗେଇବାକୁ ପଡ଼ିବ, ଯାହାଦ୍ୱାରା କି ଟିକେ ସମାନ ହେଇଯିବ କଲର୍ ଗୁଡ଼ା। ତ ଏଇ ଜିନିଷଟାକୁ ମାର୍କ କରିକି ଆପଣମାନେ ଲଗେଇବେ। ଆଉ ହଁ, ଯଦି 6 ମାସ ବର୍ଷେ ଅଛି ନା ବାହାଘର, ତ ଆପଣମାନେ କଣ୍ଟିନ୍ୟୁ 6 ମନ୍ଥ ଲଗେଇବେନି, କାରଣ କଣ୍ଟିନ୍ୟୁ ଲଗେଇବା ଦ୍ୱାରା ଆପଣମାନଙ୍କର ସାଇଡ୍ ଇଫେକ୍ଟ ନିହାତି ଭାବରେ ଦେଖାଯିବ। ତ ଧୀରେ ଧୀରେ ପିମ୍ପଲ୍ ଉଠିବ, ମୁଁ ତ କହିଛି କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ଯେଉଁମାନେ ନ ଜାଣିଛନ୍ତି ଆପଣମାନେ ଯାଇକି ଟିକେ ଚେକ୍ କରିନେବେ ସେ ଜିନିଷଟାକୁ, କ'ଣ କ'ଣ ପ୍ରୋବ୍ଲେମ୍ ମାନେ ସାଇଡ୍ ଇଫେକ୍ଟ କ'ଣ କ'ଣ ଦେଖାହେଉଛି, ତ ସେ ଜିନିଷଟାକୁ ଟିକେ ଆଭଏଡ଼ କରିବେ। ଯଦି ବି 6 ମାସ ଅଛି ଆପଣମାନେ ଷ୍ଟେରଏଡ଼୍ କ୍ରିମ୍ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଯେମିତିକି ଆପଣ 15 ଦିନ ଲଗେଇଲେ 15 ଦିନ ଗ୍ୟାପ୍ ଦେଇଦେବେ, ଆଉ 15 ଦିନ ଲଗେଇଲା ପରେ ଆଉ 15 ଦିନ ଗ୍ୟାପ୍ ଦେଇଦେବେ, ଏମିତି ଲଗେଇ ଲଗେଇ ଯିବେ, ତା ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ତା'ର ଇଫେକ୍ଟ ଆପଣଙ୍କ ସ୍କିନ୍ରେ ହେଉଛି କି ନାହିଁ, ତା'ର ସାଇଡ୍ ଇଫେକ୍ଟ କେତେ ମାତ୍ରାରେ ହେଉଛି, ଏଇ ଜିନିଷଟା ଆପଣମାନେ ଜାଣିବେ। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ପ୍ୟାଚ୍ ଟେଷ୍ଟ ନିହାତି ଭାବରେ କରିବେ। ଯଦି ଆପଣମାନଙ୍କର ଆଗକୁ କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି, ଏମିତି ନୁହଁ କି କିଛି ବି ଜିନିଷ ଆଣିକି ଲଗେଇଦେବେ, କାରଣ ଯଦି ବି କିଛି ବି ଉଠିଗଲା ନା, ତାକୁ କ୍ଲିୟର କରିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଏଇ ଜିନିଷଟାକୁ ଟିକେ ଧ୍ୟାନରେ ରଖିକି ଯେକୌଣସି କ୍ରିମ୍ ଆ ଭିତରୁ ଆପଣମାନେ ଲଗାଉଛନ୍ତି, ସ୍କିନ୍ ଲାଇଟ୍ ହେଉ, ସ୍କିନ୍ ସାଇନ୍ ହେଉ, କି ଭେଟନାବେଟ୍ ହେଉ, ଯାହା ବି ଷ୍ଟେରଏଡ଼୍ କ୍ରିମ୍, ତ ଆପଣମାନେ ନିହାତି ଭାବରେ ଟିକେ ପ୍ୟାଚ୍ ଟେଷ୍ଟ କରିବେ, ହାତରେ ହେଉ ନହେଲେ ଏଇ ଯେଉଁ କାନର ପଛପଟେ, ଆପଣ ଗୋଟେ ଦିନ ରାତିରେ ତାକୁ ଲଗେଇକି ଶୋଇବେ, ତା ପରଦିନ ମାନେ ତା ପରଦିନ ସକାଳେ ତା ପରଦିନ ରାତି ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, 24 ଘଣ୍ଟା ନିହାତି ଭାବରେ ଆପଣଙ୍କୁ ରହିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଜାଣିପାରିବେ ସେ ଏରିଆଟାରେ ଆପଣମାନଙ୍କର କିଛି ଇଫେକ୍ଟ ମାନେ ସାଇଡ୍ ଇଫେକ୍ଟ ହେଉଛି କି ନାହିଁ। ଯଦି ଇଚିଙ୍ଗ ହେଉଛି, ରେଡ଼ନେସ୍ ଆସୁଛି କି କିଛି ବି ଉଠୁଛି, ତାହେଲେ ଆପଣମାନଙ୍କ ପାଇଁ ସେ କ୍ରିମ୍ଟି ସେଫ୍ ନୁହଁ। ଏଇଟା ଆପଣମାନେ ନିହାତି ଭାବରେ ଥରେ ଟେଷ୍ଟ କରିକି ତାପରେ ଡାଇରେକ୍ଟ ଫେସ୍ରେ ଆପ୍ଲାଏ କରିବେ, ନହେଲେ ଆପଣମାନେ ଡାଇରେକ୍ଟ କେବେ ବି କୌଣସି ପ୍ରଡ଼କ୍ଟକୁ ଫେସ୍ରେ ଆପ୍ଲାଏ କରିପାରିବେ ନାହିଁ। ଏବେ ଆପଣମାନେ କ୍ଲିୟର ହୋଇଗଲେ କେଉଁ ପ୍ରୋସେସ୍ରେ ତାକୁ ଲଗେଇବେ, ଏବେ ଜାଣିବା କେଉଁ କେଉଁ ଜିନିଷ ଆପଣ ଟିକେ ଧ୍ୟାନ ରଖିବେ। ଯଦି ଆପଣମାନଙ୍କର
ମାନେ ବାହାଘର ଅଛି କି ଆପଣମାନେ ଷ୍ଟେରଏଡ଼୍ କ୍ରିମ୍ ଲଗାଉଛନ୍ତି, ଆପଣମାନଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ଖରା ଆଉ ନିଆଁ ଏଇ ଦୁଇଟା ଜିନିଷରୁ ଆପଣମାନଙ୍କୁ ନିଜକୁ ଦୂରେଇକି ରଖିବାକୁ ପଡ଼ିବ। ଯଦି ଆପଣମାନେ ଷ୍ଟେରଏଡ଼୍ କ୍ରିମ୍ ଲଗାଇକି ଖରାକୁ ବାହାରୁଛନ୍ତି, ଆପଣମାନଙ୍କୁ ମଷ୍ଟ 2-3 ଥର SPF 50 ଆଉ PF 4x+ର ସନ୍ସ୍କ୍ରିନ୍ ଲଗାଇବାକୁ ଅଛି। ଆଉ ସ୍କାର୍ଫରେ ନିଜ ଫେସ୍କୁ ପୁରା କଭର୍ କରିବେ, ଗ୍ଲାସ୍ ଲଗାଇବେ। ଦେଖନ୍ତୁ ଯଦି ଆପଣମାନେ କିଛି ଜିନିଷ ଏମିତି ୟୁଜ୍ କରୁଛନ୍ତି ନା, ତାହେଲେ ଆପଣମାନଙ୍କୁ କିଛିଟା ଜିନିଷ ବି ତା ଦେହରେ ଆଡ଼୍ କରିବାକୁ ପଡ଼େ ନିଜ ଲାଇଫଷ୍ଟାଇଲରେ। ତ ଏଇ ଜିନିଷକୁ ଧ୍ୟାନ ରଖିବେ। ଯେତେବେଳେ ବି ଆପଣ ଚୁଲିରେ ରୋଷେଇ କରୁଛନ୍ତି କି ଗ୍ୟାସ୍ରେ ରୋଷେଇ କରୁଛନ୍ତି, ଚେଷ୍ଟା କରିବେ ଆପଣମାନେ ସନ୍ସ୍କ୍ରିନ୍ ୟୁଜ୍ କରିକି ଚୁଲି ପାଖକୁ ଯିବେ, ମଶ୍ଚରାଇଜର୍ ୟୁଜ୍ କରିକି ତା ପାଖକୁ ଯିବେ। ଆଉ ବେଶୀ ଟାଇମ୍ ପୁରା ନିଆଁ ପାଖକୁ ଯେମିତି ଫେସ୍ ନଯିବ ସେଇଟାକୁ ଟିକେ ଧ୍ୟାନ ରଖିବେ, ନହେଲେ ଆପଣଙ୍କ ଫେସ୍ରେ ରେଡ଼ନେସ୍ ନିହାତି ଭାବରେ ଆସିବ। ତ ଟିକେ ତାଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣମାନେ ରୋଷେଇ କଲେ ଭଲ ହେବ। ଆଉ ଯଦି ବି ମା କି ଭଉଣୀମାନେ ଅଛନ୍ତି ତ ସେଇଟା ତ ବେଟର ଜିନିଷ, ଆପଣମାନେ ନ କରିବାଟା ହିଁ ଭଲ। ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଆପଣମାନେ ଷ୍ଟେରଏଡ଼୍ କ୍ରିମ୍ ଲଗାଉଛନ୍ତି, ସ୍କିନ୍କୁ ବହୁତ ମାତ୍ରାରେ ଘଷି ହେବେନି ଗାଧେଇଲା ବେଳେ, ପୁରା ବଡିକୁ ରଫ୍ କରିବାକୁ ଆପଣମାନଙ୍କୁ ଆଭଏଡ଼୍ କରିବାକୁ ପଡ଼ିବ। ଯଦି ଆପଣମାନେ ରଫ୍ କରୁଛନ୍ତି ସେ ଏରିଆ ଆପଣମାନଙ୍କର ସେମିତିରେ ବି ସେନ୍ସିଟିଭ୍ ହେଇଯାଇଥିବ, ସ୍କିନ୍ ପତଳା ହେଇଯାଇଥିବ, ତ ସେ ଜିନିଷଟା ଇରିଟେଟ୍ ମାନେ ଇଚିଂ ହେବାର, ରେଡ଼ନେସ୍ ଆସିବାର କି କିଛି ବି ସାଇଡ଼୍ ଇଫେକ୍ଟ ବାହାରିବାର ବହୁତ ଚାନ୍ସ ଥାଏ, ସେ ଜିନିଷଟାକୁ ଆଭଏଡ଼୍ କରିବେ। ତ ଏତିକି ଜିନିଷ ଆପଣମାନଙ୍କୁ ଆଭଏଡ଼୍ କରିବାକୁ ପଡ଼ିବ। ଭିଡ଼ିଓ ଲାଷ୍ଟରେ ବି କହୁଛି, ଯଦି ଆପଣମାନେ ଷ୍ଟେରଏଡ଼୍ କ୍ରିମ୍କୁ ଆଭଏଡ଼୍ କରିକି ଆଉ କିଛି ଜିନିଷ ଚାହୁଁଛନ୍ତି ଭଲ ୱେରେ, ତ ସେ ଜିନିଷକୁ ଟ୍ରାଏ କରନ୍ତୁ, ଏ ଜିନିଷକୁ ଯେତେ ପାରିବେ ଆଭଏଡ଼୍ କରନ୍ତୁ, କାରଣ ଜିନିଷଟା ଭଲ ନୁହଁ। କେବଳ ମୁଁ ଆର ପ୍ରୋସେସ୍ ଏଇଥିପାଇଁ ଆପଣମାନଙ୍କ ସହିତ ସେୟାର୍ କଲି, ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ କି ଦିଦି ଆମେ ଷ୍ଟେରଏଡ଼୍ କ୍ରିମ୍ ଲଗାଉଛୁ, କେମିତି ତାକୁ ଭଲ ଭାବରେ ଲଗାଇବୁ, କିଛି ସାଇଡ଼୍ ଇଫେକ୍ଟ ନ ବାହାରିବ, ସେଇଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର୍ କଲି, ନହେଲେ ଏଇ ଭିଡ଼ିଓର କୌଣସି ବି ଚାନ୍ସ ନଥିଲା ଚ୍ୟାନେଲ୍ରେ। ଯଦି ଆପଣମାନେ ପାରିବେ ଟିକେ ଲଗାଇବା ପୂର୍ବରୁ କୌଣସି ବି ଡକ୍ଟରଙ୍କ ସହିତ ଟିକେ କନ୍ସର୍ନ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ସ୍କିନ୍ ଦେଖିକି ସେ ଆପଣମାନଙ୍କୁ ସଜେଷ୍ଟ କରିପାରିବେ। ଆଉ ଯଦି ଆପଣମାନେ ଏମିତି କିଛି କ୍ରିମ୍ ଲଗାଉଛନ୍ତି ୟୁଟ୍ୟୁବ୍ ଦେଖିକି କାହା ସଜେସନ୍ରେ, ଏଇ ଜିନିଷ ଗୁଡ଼ାକୁ ଟିକେ ଧ୍ୟାନ ରଖିବେ, ଯାହାଦ୍ୱାରା କି ଆପଣମାନଙ୍କର ସାଇଡ଼୍ ଇଫେକ୍ଟର ଚାନ୍ସ ବହୁତ ମାତ୍ରାରେ କମିଯିବ। ଏବେ ଆଶା କରୁଛି ଆପଣମାନେ ଯାହା ବି ଇନଫର୍ମେସନ୍ ମୋଠୁ ଚାହୁଁଥିଲେ ମୁଁ ଆପଣମାନଙ୍କୁ କ୍ଲିୟର୍ କରିଦେଇଛି। ଏବେ ରହୁଛି, ପୁଣି ଦେଖା ହବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର୍ ନିଅନ୍ତୁ।